ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶୁକ୍ରବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ମକର ସଂକ୍ରାନ୍ତି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ପିଲାଙ୍କ ଉପରେ ବେଶୀ ପ୍ରଭାବୀ ହେଉଛି ତୃତୀୟ ଲହର ରାଜ୍ୟରେ ହଜାର ହଜାର ଉପରେ ଦୈନିକ ଶିଶୁ ସଂକ୍ରମଣ ଆହୁରି ବଢ଼ିବ ସଂକ୍ରମଣ ଓଡ଼ିଶାରେ ତୃତୀୟ ଲହର ପିକ୍ ସମୟରେ ଦୈନିକ ଚିହ୍ନଟ ହେବେ ବାଇଶରୁ ପଚିଶ ହଜାର କୋଭିଡ଼୍ ସଂକ୍ରମିତ ଟେଲିମେଡ଼ିସିନ୍ର ସହାୟତା ନିଅନ୍ତୁ ବାରମ୍ବାର ହସ୍ପିଟାଲ ଆସନ୍ତୁ ନାହିଁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସଙ୍ଗୀନ ହେଉଛି କୋଭିଡ୍ ସ୍ଥିତି ରାଜ୍ୟରେ ହସ୍ପିଟାଲ ପାଇଁ ଜାରି ହେଲା ନୂଆ ଗାଇଡ୍ଲାଇନ୍ ଆବଶ୍ୟକ ନଥିଲେ ଆଡ଼ମିସନ୍ ମନା ସଂକ୍ରମଣ ବୃଦ୍ଧି ପରେ ବୋର୍ଲା ବେମ୍ସାରରେ ଏମ୍ବିବିଏସ୍ ପରୀକ୍ଷା ସ୍ଥଗିତ ସ୍ଥିତି ସ୍ୱାଭାବିକ ହେବା ପରେ ହେବ ପରୀକ୍ଷା ବିସୁଟ୍ ର୍ୟାଗିଂ ଜୁନିୟର ଛାତ୍ରଙ୍କ ର୍ୟାଗିଂ କରିବା ପଡ଼ିଲା ମହଙ୍ଗା ଛଅ ସିନିୟର ଛାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ বারিপদা এবং পুরী মধ্যে রেলসেবা আরম্ভ হল গাড়ক প্রিয় প্রিমিয়ম লিগ দুই হাজার বাইশ গ্রাউন্ড হন্টর চাম্পিয়ান ভুবনেশ্বর মঞ্চর জেএসডব্লু প্রকল্প ঢিঙ্কি গ্রামবাসী পুলিশ মুহমু গুড়াই পিটিলা পুলিশ সমিতি পাই আশার একা একা দিন কাটুকছেন তপস্বিনী যুবতী অপহরণ মামলা তিনিদিন থানা দৌড়া পরে মামলা রুজুকাল পুলিশ এবে নিখোঁজ যুবতী কেউঝর ଜାନୁଆରୀ ଏକତିରିଶ ତାରିଖରୁ ସଂସଦରେ ବଜେଟ୍ ଅଧିବେଶନ ଫେବୃୟାରୀ ଏକରେ ସଂସଦର ଉପସ୍ଥାପିତ ହେବେ ବଜେଟ୍ କରୋନାର ନୂଆ ହଟ୍ସ୍ପଟ୍ ମାଘମେଳାକୁ ନେଇ ବଢ଼ୁଛି ଚିନ୍ତା ମକର ପର୍ବରେ ବୁଡ଼ ପକାଇବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଗୌହାଟୀ ବିକାନିର୍ ଏକ୍ସପ୍ରେସ୍ ଦୁର୍ଘଟଣା ପଇଁଚାଳିଶ ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ନଅ ଜଣଙ୍କର ମୃତ୍ୟୁ ସୂଚନା ଆସନ୍ତା ମାର୍ଚ୍ଚ ମାସରେ ଏଲ୍ଆଇସିର ଆଇପିୟୁ ଜାରି ହେବ ଅତିରିକ୍ତ ତିନି ଦଶମିକ ସାତ ତିନି ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁମତି ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅଡୁଆରେ ପଡ଼ିପାରନ୍ତି ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ କରୋନା କାଳରେ ଶତାଧିକ ଲୋକଙ୍କୁ ଏକଜୁଟ୍ କରି ସଭା କରିବା ପଡ଼ିପାରେ ମହଙ୍ଗା ଲକ୍ଡାଉନ୍ରେ ମଦପାଟି କରୁଥିବା ଜନ୍ସନ୍ ଦେବେ ଇସ୍ତଫା ପ୍ରଧାନମନ୍ତ୍ରୀ ଦୌଡ଼ରେ ରିଷି ସୋନାକ୍ ସେଞ୍ଚୁରୀ ଆଣିଲେ ଟିମ୍ ଇଣ୍ଡିଆର ଐତିହାସିକ ବିଜୟ